ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ କ'ଣ ତେଲ ମସଲା ଖାଇଲେ ଚଳିବ କି? ବେଳେବେଳେ ବି ତ ହେଲ୍ଦି ଖାଇବା ଦରକାର ନା? ହଁ, ମୁଁ ଜାଣିଛି, ଆପଣମାନେ ଭାବୁଥିବେ ଏ ହେଲ୍ଦି ମଣିଷଟା କେଉଁଠୁ ଟପକିଲା। ହଁ, ବେଳେବେଳେ ମୋ ଭିତରର ଏ ହେଲ୍ଦି ମଣିଷଟା ଜାଗ୍ରତ ହେଇଯାଏ। ତ ସେଥିପାଇଁ ଘରେ ଦେଖିଲି ଯେମିତି ପାମ୍ପଡ଼ ଥିଲା, ଭାବିଲି ତାକୁ କାହିଁକି ତେଲରେ ଛାଣିକି ଖାଇବି। ତ ତାୱାରେ ଟିକେ ସେକିଦେଲି ପ୍ରଥମେ, ଏପଟ ସେପଟ କରି ଭଲସେ ସେକିଦେଲି। ତା ଦେହରେ ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ କାଟିକି ରଖିଥିଲି। ତାକୁ ବଢ଼ିଆ ସେ ସଜେଇ ଦେଲି। ତା ଦେହରେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚାଟ୍ ମସଲା ସବୁକୁ ପକାଇ ଦେଇକି, ତାପରେ ଯେତେବେଳେ ଖଣ୍ଡେ ଖାଇକି ଟେଷ୍ଟ କଲି, ସତରେ ତ ଏଇଟା ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ନିଶ୍ଚୟ କରିକି ଖାଆନ୍ତୁ। ଆଉ ହଁ, ମୋ ଭଳି ହେଲ୍ଦି ବି ରୁହନ୍ତୁ ଆଉ ହେଲ୍ଦି ବି ଖାଆନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।